ମୁଣ୍ଡବିହୀନ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ ଆଠୁ ଭଳି ଦୁର୍ଭାଗ୍ୟ କଥା କିଛି ନାହିଁ। ଦେଖନ୍ତୁ ଇଏ କଥା ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ କରିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା ଲୀଳା ରୂପା ହୀରା ସବୁ ଗଚ୍ଛିତ ଥିଲାବେଳେ ଭିତର ରତ୍ନଭଣ୍ଡାରରେ ହାଇକୋର୍ଟର ଅର୍ଡ଼ରରେ ଖୋଲିବା ପାଇଁ ଯାଇଥିଲେ ଏବଂ କାହିଁକି ଖୋଲିଲେନି ସେ ଜାଣିଛନ୍ତି। କିନ୍ତୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଯେହେତୁ ବ୍ୟଥିତ ଦୁଃଖିତ କରିଛି ଏବଂ ସେଥିପାଇଁ ମଧ୍ୟ କମିଶନ ବସିଛି, ରଘୁବୀର ଦାସ କମିଶନ ସରକାର ବସେଇଛନ୍ତି କେବଳ ସ୍ପେସିଫିକ୍ ରତ୍ନଭଣ୍ଡାର ଚାବି ଉପରେ। ତାହା ମଧ୍ୟ ଯେତେବେଳେ ଜନ ଅସନ୍ତୋଷ ହେଇଥିଲା ତାକୁ ଚାପି ଦେବା ପାଇଁ, ତାକୁ ନିଜର ପରାକାଷ୍ଠାକୁ ଜନତାଙ୍କ ପାଖରେ ପ୍ରକାଶ କରିବା ପାଇଁ, ନିଜର ପ୍ରତିବଦ୍ଧତାକୁ ଉତ୍ତରଦାୟିତ୍ୱକୁ ପ୍ରତିଷ୍ଠା କରିବା ପାଇଁ କମିଶନ ବସେଇଲେ। କମିଶନର ଉତ୍ତର କ'ଣ ହେଲା? ସେ ତ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ହୋଇପାରିଲାନି, ଜନତା ଜାଣିପାରିଲାନି, ଜଗନ୍ନାଥ ପ୍ରେମୀ ଜାଣିପାରିଲାନି। ହାଇକୋର୍ଟ ମଧ୍ୟ ଦେଇଥିଲେ ଖୋଲିବା ପାଇଁ ନିର୍ଦ୍ଦେଶ, ତାକୁ ତୁମେ ଗଲ, ଅରୁଆ ଖାଇଲ, ଧୋତି ପିନ୍ଧିଲ, ସମସ୍ତେ ଗଲ, ସେଠୁ ଫେରି ଆସିଲ ଯେ ଚାବି ନାହିଁ। ତ ଚାବି ନାହିଁ ତୁମେ ପ୍ରକାଶ କଲ, ଗଣମାଧ୍ୟମ ସବୁ ଦେଖୁଛି, ସାଧାରଣ ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି। ତାପରେ ପରେ ଆର୍କୋଲୋଜି ବାରମ୍ବାର ଚିଠି ଲେଖୁଛି ଯେ ଭିତର ରତ୍ନଭଣ୍ଡାରର କାନ୍ଥ ପାଣି ଗଳୁଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତ ଏଭଳି ସ୍ଥିତିରେ ମୁଁ ଜଣେ ଜଗନ୍ନାଥ ପ୍ରେମୀ ଭାବରେ ଆସ୍ଥା ସ୍ଥାପନ କରି ମୁଁ ଯାଇଛି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ, ଓଡ଼ିଶା ହାଇକୋର୍ଟକୁ। ମୋର ପ୍ରାର୍ଥନା ଅଛି, ମୋର ପ୍ରେୟାର ଅଛି, ଯଦି ସମସ୍ତେ କହିଲା ପରେ ସରକାର ଖୋଲୁନାହାନ୍ତି କାହିଁକି, ଯଦି 1978 ମସିହାରେ ଗୋଟେ ଇନଭେଣ୍ଟରୀ ହୋଇଥିଲା, ମହାମହିମ ରାଜ୍ୟପାଳ ସେ ସମୟର ଶଙ୍କର ଦୟାଲ ଶର୍ମାଙ୍କ ନେତୃତ୍ୱରେ ଗୋଟେ କମିଟି ହୋଇଥିଲା ଯେଉଁଥିରେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଡକ୍ଟର ରାଧାନାଥ ରଥ ଥିଲେ, ନିତ୍ୟାନନ୍ଦ କାନନଙ୍କୁ ଥିଲେ, ଆହୁରି ଅନେକ 2-3 ଜଣ ବି ବଡ଼ ସେ ସମୟର ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଥିଲେ। ତ ଇନଭେଣ୍ଟରୀ ତିଆରି ହେଲା। ତ ଆମର ସାଧାରଣ କଥା ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଆସୁଛି, ମୋ ମନ ଭିତରେ, ଆମେ ଯେତେବେଳେ ଲକର୍ରେ କିଛି ରଖୁଛେ ଆମ ବ୍ୟକ୍ତିଗତ ଭାବରେ, ଆମେ ତାକୁ କ'ଣ ବର୍ଷ ବର୍ଷ ରଖୁଛେ, ଆମେ ଯାଇକି ଚେକିଂ କରୁନେ କି ଦେଖୁନେ କି? ତ ସେତେବେଳେ ସରକାରଙ୍କୁ ମଧ୍ୟ ଗଜପତି ତାଙ୍କୁ ଅନୁରୋଧ କରିସାରିଲେଣି, ଯେତେବେଳେ ଲ ମିନିଷ୍ଟର ଥିଲେ 1977-78ରେ, ବର୍ତ୍ତମାନର ରାଜ୍ୟପାଳ ଅଛନ୍ତି ଛତିଶଗଡ଼ରେ ବିଶ୍ୱଭୂଷଣ ବାବୁ ଯିଏ ମୋ ନେତା, ସିଏ ମଧ୍ୟ ଅନୁରୋଧ କରିଛନ୍ତି ଖୋଲାଯାଉ ବୋଲି। ତ ସମସ୍ତେ ଯେତେବେଳେ ଗଜପତି କହିଲେ, ରାଜ୍ୟପାଳ କହିଲେ ଏବଂ ସମସ୍ତ ଦଳର ନେତୃବୃନ୍ଦ କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ଆମେ କରିବୁ ନାହିଁ। ଆରେ ଭାଇ କାହିଁକି କରିବ ନାହିଁ, କାହିଁ ଖୋଲିବ ନାହିଁ? ଇଏ ମୌଳିକ ପ୍ରଶ୍ନ। ମୋର ପ୍ରାର୍ଥନା ଅଛି ଉଚ୍ଚ ନ୍ୟାୟାଳୟ ପାଖରେ ଇଏ କରାଯାଉ ରାଜ୍ୟପାଳଙ୍କ ଦ୍ୱାରା, ନାହିଁ ତ ଜଣେ ସିଟିଂ ଜଜ୍ ତାଙ୍କ ନେତୃତ୍ୱରେ କରାଯାଉ, ଖୋଲାଯାଉ। ଯଦି ଚାବି ହଜିଛି ବୋଲି ତୁମେ ଡୁପ୍ଲିକେଟ୍ ଚାବି ମିଳିଲ, ତୁମ ପ୍ରତିବଦ୍ଧତା ଦେଖାଇବା ପାଇଁ ଯେମିତି ତୁମେ କମିଶନ ବସେଇଲ, ଏବେ ତୁମର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ CBIକୁ କେସ୍ଟା ସରକାର ଦେଉନାହାନ୍ତି କାହିଁକି? CBIକୁ ଦେଲେ CBI ତଦନ୍ତ କରିକି ଧରିଦେବ, ଯେ ଦେଶର ତ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି CBI, CBI କହିଦେବ ଯେ ଚାବି କିଏ ନେଇଛି, ପ୍ରକୃତ ପକ୍ଷେ ଚାବିର ରହିବା ପାଇଁ କ'ଣ ହେଲା। 1926 ମସିହାରୁ ଆଇନ ତିଆରି ହୋଇକି ରହିଛି, 1955 ମସିହାରେ ମଧ୍ୟ ଆଇନ ଅଛି, କାହା ପାଖରେ ଚାବି ରହିବ, ଚାବି କେଉଁଠି ରହିବ, ଚାବି କେମିତି ହଜିଲା CBI କରିବ, ତୁମ ଟ୍ରାନ୍ସପରେନ୍ସି ବାହାରନ୍ତ। ତୃତୀୟ କଥା, ଆମେ ଅନୁରୋଧ କରିଛୁ ଯେ ଆର୍କୋଲୋଜି ବାରମ୍ବାର ଲେଖିଛି ମନ୍ଦିରର ଇଏ ହେବା ପାଇଁ, ତ ସେ ଦୃଷ୍ଟିରୁ ମନ୍ଦିରର କ୍ଷତି ଆମେ କ'ଣ ଚାହୁଁଛେ କି? ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ସରକାର କେଉଁଠି ନା କେଉଁଠି ମାନେ କ'ଣ ଭାବୁଛନ୍ତି ତାହା ସ୍ପଷ୍ଟ ନାହିଁ। ଯଦି ଚାବି ହଜି ନାହିଁ ବୋଲି ହଜିଛି, ଆଉ କମିଶନ ଆମେ ବସେଇଛେ ସେଇଥିପାଇଁ, କମିଶନ ମାଧ୍ୟମରେ, କମିଶନକୁ ତ ଯେଉଁ ତା ଉପରେ ଆପ୍ରୋକ୍ସିମେଟଲି ଯେତିକି ପଇସା
साधारण ट्याक्स पेयरଙ୍କର ଖର୍ଚ୍ଚ ହେଇଛି। ଯୋଉମାନେ ଦାୟିତ୍ୱରେ ଥିଲେ ଯୋଉ ଅଧିକାରୀମାନେ ଯାହାର ଦାୟିତ୍ୱ ଆମେ ତ କହୁନୁ ସରକାରଙ୍କର କି ମୁଖ୍ୟମନ୍ତ୍ରୀଙ୍କର କି ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ, ଦାୟିତ୍ୱ ଯାହାର ଚାବି କଷ୍ଟୋଡିଆନ୍ ଅଫ୍ ଦ କିଜ୍ ତା ଉପରେ ତାକୁ ରିକଭରି କରାଉନ। ଯେଉଁ ପଇସା ଆମର ସାଧାରଣ ଜନତାଙ୍କର ଓଡ଼ିଆ ଲୋକଙ୍କର ପଇସା ଖର୍ଚ୍ଚ ହେଲା କମିଶନରେ ସେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯାହା ଆପ୍ରୋକ୍ସିମେଟଲି ଆମେ ଗୋଟେ ଅନ୍ଦାଜରେ କହୁଛୁ, ସେ ପଇସା ଆଦାୟ କରୁନ ତାଙ୍କଠୁ, ଉତ୍ତରଦାୟିତ୍ୱ କାହିଁ ରଖୁନ, କାହିଁ ପଛ ଘୁଞ୍ଚା ଦେଉଛ, ଇଏ ହେଉଛି ପ୍ରଶ୍ନ। ସେ ଦୃଷ୍ଟିରୁ ପ୍ରଭୁ ଜଗନ୍ନାଥଙ୍କ ଆମେ ରତ୍ନ ଭଣ୍ଡାରରେ ଥିବା ମହଣ ମହଣ ସୁନା, ତୁମେ ଯେଉଁ ଲୁଟ୍ କରିବାର ଯେଉଁ ଅଭିଯୋଗ ହେଉଛି ସେଥିରୁ ତ ତୁମେ ବର୍ତ୍ତି ପାରିବ ନାହିଁ, କାହିଁକି ଖୋଲୁନ, ତାର ଉତ୍ତର କ'ଣ? ବିଭିନ୍ନ ସନ୍ଦେହ ପ୍ରକଟ କରୁଛନ୍ତି। ମୁଁ ତ ଯାହା କହୁଛି, କିଛି ଦିନ ତଳେ ଗଣମାଧ୍ୟମରେ ମଧ୍ୟ ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ସେ କଥା କହିଲେ ଯେ ରତ୍ନ ଭଣ୍ଡାରରୁ ଲୁଟ୍ ହୋଇଯାଇଛି, ତାପରେ ତାଙ୍କ ସ୍ୱର କିଏ ଚାପିଲା, କିଏ ବନ୍ଦ କଲା, କିନ୍ତୁ ସେ ତ କହିଛନ୍ତି ଗଣମାଧ୍ୟମରେ। ତ ସେ ଦୃଷ୍ଟିରୁ ନିଜର ପ୍ରତିବଦ୍ଧତା ପ୍ରମାଣିତ କରିବା ପାଇଁ ଆଇଦର କମିଟି ଗଠନ କରିକି ରାଜ୍ୟପାଳଙ୍କ ବ୍ୟବସ୍ଥାରେ କରନ୍ତୁ, ନାହିଁ ତ ସିଟିଂ ଜଜ୍ଙ୍କ ମାଧ୍ୟମରେ ଚାବି ଖୋଲି ତା'ର ଇନଭେଣ୍ଟରୀ ପ୍ରସ୍ତୁତ ହେଉ। ଯଦି ସେଭଳି ହୋଇନାହିଁ, ସରକାର କହୁଛନ୍ତି ତାଙ୍କର କୌଣସି ଇଏ ନାହିଁ, ତେବେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାବି, ରତ୍ନଭଣ୍ଡାର ଚାବି କେମିତି ହଜିଲା, କ'ଣ ହେଲା, କିଏ କରିଛି, ତାକୁ ଧରିକି ଦଣ୍ଡିତ କରନ୍ତୁ। ଚତୁର୍ଥ କଥାରେ, ଯଦି ଯେଉଁ କମିଶନରେ ପଇସା ଖର୍ଚ୍ଚ ହୋଇଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଦରମାରୁ, ତାଙ୍କ ପେନ୍ସନରୁ ପଇସା କଟାଯାଉ, ସରକାର ତାଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ପାଖରେ ନିଜର ସ୍ୱଚ୍ଛତା ପ୍ରମାଣିତ କରିବେ। ଏମିତି ଲାଙ୍ଗୁଡ଼ ଯାକି ପଛଘୁଞ୍ଚା ହେଇ ଲୁଟ୍ କରିକି ଆଉ ଜଗନ୍ନାଥଙ୍କ ଉପରେ ଛାଡ଼ିକି ଏଭଳି କଥା ନ କୁହନ୍ତୁ।